ନମସ୍କାର। ମାଇନିଂରେ ଗୋଟେ ବହୁତ ବଡ଼ ପ୍ରଶ୍ନ। ଉତ୍ପାଦନ ତ ବଢ଼ୁଛି, କିନ୍ତୁ ଲାଭ କୁଆଡ଼େ ଯାଉଛି? ଅନେକ ସମୟରେ ଏମିତି ହୁଏ, ଠିକ୍ କି ନାହିଁ? ତେବେ ଏମିତି କାହିଁକି ହୁଏ ଆଉ ଏହାର ସମାଧାନ କ'ଣ? ଆସନ୍ତୁ, ଆଜି ଆମେ ଏ ବିଷୟରେ ଗଭୀର ଭାବେ ବୁଝିବା। ଆଉ ଏହି ଗୋଟିଏ ଲାଇନ୍ ଭିତରେ ପୁରା କାହାଣୀ ଲୁଚି ରହିଛି। ସତ କହିଲେ ଏଇଟା ପ୍ରତ୍ୟେକ ଖଣି ମ୍ୟାନେଜରଙ୍କ ମନର କଥା ନୁହେଁ କି? ଟନ୍ ଟନ୍ ମାଲ ଉଠୁଛି, ଡମ୍ପର ଦିନରାତି ଚାଲିଛି, କିନ୍ତୁ ମାସ ଶେଷରେ ଯେତେବେଳେ ହିସାବ କରାଯାଉଛି, ଲାଭଟା କୁଆଡ଼େ ଗଲା? ତେବେ ସମସ୍ୟାଟା ଉତ୍ପାଦନରେ ନାହିଁ, ସମସ୍ୟାଟା ଅଛି ଖର୍ଚ୍ଚ ନିୟନ୍ତ୍ରଣରେ। ହଁ, ତେବେ ଚାଲନ୍ତୁ ପ୍ରଥମେ ସେହି ସବୁ ଲୁଚି ରହିଥିବା ଖର୍ଚ୍ଚଗୁଡ଼ିକୁ ଖୋଜିବା, ଯାହା ଆମର ଲାଭକୁ ଧୀରେ ଧୀରେ ଚୁପଚାପ ଖାଇଯାଉଛି। ତେବେ ଏହାର ଉତ୍ତର କେଉଁଠି ଲୁଚିଛି? ଦେଖନ୍ତୁ, ମୁଖ୍ୟତଃ ତିନୋଟି କାରଣ ଅଛି। ଗୋଟେ ହେଲା କଷ୍ଟ ଲିକେଜ୍, ମାନେ ଛୋଟ ଛୋଟ ଖର୍ଚ୍ଚ ଯାହା ଆମ ଆଖିରେ ପଡ଼େନି, କିନ୍ତୁ ମିଶିଲେ ବହୁତ ବଡ଼ ହୋଇଯାଏ। ଆଉ ଗୋଟେ ହେଲା ଇନ୍ଧନର ଅପଚୟ। ଡମ୍ପର ଠିଆ ହୋଇଛି କିନ୍ତୁ ଇଞ୍ଜିନ୍ ଚାଲିଛି, ଡିଜେଲ ତ ଜଳୁଛି। ଆଉ ଶେଷରେ ମେସିନ୍ ଆଇଡଲ୍ ରହିବା, ମାନେ ମେସିନ୍ କାମ କରୁନି କିନ୍ତୁ ତାର ଖର୍ଚ୍ଚ ତ ଚାଲିଛି। ଏସବୁ ମିଶି ହିଁ ଆମ ମାର୍ଜିନ୍ କମ୍ କରିଦିଏ। ଆଚ୍ଛା, ତେବେ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ତ ଜାଣିବାକୁ ପଡ଼ିବ ସେ କେଉଁ ବାଟ ଦେଇ ଯାଉଛି। ଠିକ୍, ମାନେ ମାଟି ଖୋଳିବାଠୁ ଆରମ୍ଭ କରି ମାଲ ଡିସ୍ପ୍ୟାଚ୍ ହେବା ପର୍ଯ୍ୟନ୍ତ ଟଙ୍କାଟା କେଉଁଠି ଆଉ କେମିତି ଖର୍ଚ୍ଚ ହେଉଛି, ତାର ଗୋଟେ ପୁରା ମ୍ୟାପ୍ ତିଆରି କରିବାକୁ ହେବ। ଜେନେରାଲି ଗୋଟେ ଓପନ୍ କାଷ୍ଟ ମାଇନିଂରେ ଏହି ଚାରୋଟି ମୁଖ୍ୟ ପର୍ଯ୍ୟାୟ ଥାଏ: OB removal, drilling, blasting, loading, haulage ଆଉ ଶେଷରେ କ୍ରଶିଂ, ସ୍କ୍ରିନିଂ। ଆଉ ମଜାର କଥା ହେଲା, ଏ ପ୍ରତ୍ୟେକ ପର୍ଯ୍ୟାୟ ଗୋଟେ ଗୋଟେ କଷ୍ଟ ସେଣ୍ଟର। ଯେମିତିକି ଲୋଡିଂ ଆଉ ହଲେଜ୍ର ସେଇଠି ସବୁଠୁ ବେଶୀ ଡିଜେଲ ଖର୍ଚ୍ଚ ହୁଏ, ଆଉ ଯେତେବେଳେ କ୍ରଶର ଚାଲେ, ସେତେବେଳେ ସବୁଠୁ ବେଶୀ ବିଜୁଳି ଖର୍ଚ୍ଚ ହୁଏ। ତେଣୁ କେଉଁଠି କେତେ ଖର୍ଚ୍ଚ ହେଉଛି, ତାକୁ ଠିକ୍ରେ ବୁଝିବାଟା ବହୁତ ଜରୁରୀ। ଆଉ ଏସବୁ ଖର୍ଚ୍ଚକୁ ମାପିବା ପାଇଁ ଗୋଟେ ମାଷ୍ଟର କି ଅଛି। ତାକୁ କୁହାଯାଏ କଷ୍ଟ ପର୍ ରମ୍ ଟନ୍। ସରଳ ଭାଷାରେ କହିଲେ, ଗୋଟିଏ ଟନ୍ ରମ୍ ବା କଞ୍ଚାମାଲ ବାହାର କରିବାକୁ ମୋଟ କେତେ ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ହେଉଛି ଆମ ମାଇନ୍ସର ଫାଇନାନ୍ସିଆଲ ହେଲ୍ଥ ରିପୋର୍ଟ। ଏହି ଗୋଟିଏ ନମ୍ବର ହିଁ କହିଦେବ ଯେ ଅପରେସନ ଠିକ୍ ଚାଲିଛି ନା ନାହିଁ। ତେବେ କଷ୍ଟ ମ୍ୟାନେଜମେଣ୍ଟର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଜାଣନ୍ତି? ସେଇଟା ହେଉଛି ଆମ ପ୍ଲାନ୍ ଆଉ ରିଆଲିଟି ଭିତରେ ଥିବା ଫରକ, ମାନେ ଆମେ ଯାହା ଭାବିଥାଉ ଆଉ ପ୍ରକୃତରେ ଯାହା ଘଟେ। ଆସନ୍ତୁ, ସେଇଟାକୁ ଟିକେ ଭଲରେ ବୁଝିବା। ଗୋଟେ ପଟେ ଅଛି ଷ୍ଟାଣ୍ଡାର୍ଡ କଷ୍ଟ, ଯାହା ଆମର ବ୍ଲୁ ପ୍ରିଣ୍ଟ, ମାନେ କାଗଜ ଉପରେ ଆମର ପରଫେକ୍ଟ ପ୍ଲାନ୍, ଆଉ ଅନ୍ୟପଟେ ଅଛି ଆକ୍ଚୁଆଲ କଷ୍ଟ। ଏଇଟା ହେଉଛି ମାଇନ୍ସ ଭିତରର ପ୍ରକୃତ ସତ, ଯୋଉଠି ହଠାତ୍ ଡିଜେଲ ସମସ୍ୟା ଦେଖାଦିଏ, ମେସିନ୍ ଖରାପ ହୋଇଯାଏ ଆଉ ଅନେକ କିଛି ଅଚାନକ ଘଟେ। ଏଇ ଦୁଇଟା ଭିତରେ ହିଁ ଖେଳ। ଆଉ ଗୋଟେ କଥା ମନେ ରଖିବା ଦରକାର। ଷ୍ଟାଣ୍ଡାର୍ଡ କଷ୍ଟ ମାନେ କୌଣସି ଅନ୍ଦାଜା ନୁହେଁ। ଏହା ଏକ ପ୍ରକାର ବେଞ୍ଚମାର୍କ, ଗୋଟେ ସାଇଣ୍ଟିଫିକ୍ କାଲକୁଲେସନ୍, ଯାହା ମସିନ୍ର କାପାସିଟି, ଲିଡ୍ ଦୂରତା ଏସବୁକୁ ନେଇ କରାଯାଇଥାଏ। ଏଇ ବେଞ୍ଚମାର୍କ ନଥିଲେ ଆମେ କେବେ ବି ଜାଣିପାରିବାନି ଯେ ଆମେ ଭଲ କାମ କରୁଛେ ନା ଖରାପ। ଦେଖନ୍ତୁ, ଯେତେବେଳେ ଆମର ଆକ୍ଚୁଆଲ କଷ୍ଟ ଆମ ଷ୍ଟାଣ୍ଡାର୍ଡ କଷ୍ଟଠାରୁ ବଢ଼ିଯାଏ, ସେତେବେଳେ ଏଇ ଯେଉଁ ଗ୍ୟାପ୍ ତିଆରି ହୁଏ, ତାକୁ ହିଁ କୁହାଯାଏ ଭ୍ୟାରିଏନ୍ସ। ଆଉ ଜାଣିଛନ୍ତି, ଗୋଟିଏ ଦିନର ଗୋଟେ ଛୋଟ ଭୁଲ, ଧରନ୍ତୁ ଟିକେ ଅଧିକ ଡିଜେଲ ଖର୍ଚ୍ଚ ହୋଇଗଲା, ସେଇଟା ମାସ ଶେଷରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି କରିପାରେ। ତେବେ ଏଇ ଭ୍ୟାରିଏନ୍ସ ଆମକୁ ପ୍ରକୃତରେ କ'ଣ କହେ? ଏଇଟା କହେ ଯେ ସମସ୍ୟାଟା କେଉଁଠି। ଦେଖନ୍ତୁ, ଏହାର ଦୁଇଟା ମୁଖ୍ୟ କାରଣ ହୋଇପାରେ। ଗୋଟେ ହେଲା ପ୍ରାଇସ୍ ଭ୍ୟାରିଏନ୍ସ, ମାନେ ଆମେ ଯେତିକି ଟଙ୍କାରେ ଡିଜେଲ କିଣିବାକୁ ଭାବିଥିଲେ, ତାର ଦାମ ବଢ଼ିଗଲା। ଆଉ ଦ୍ୱିତୀୟଟି ହେଲା ଏଫିସିଏନ୍ସି ଭ୍ୟାରିଏନ୍ସ, ମାନେ ଡିଜେଲ ଦାମ ତ ଠିକ୍ ଅଛି, କିନ୍ତୁ ଆମ ଡମ୍ପରଗୁଡ଼ାକ ବେଶୀ ତେଲ ପିଉଛନ୍ତି, କମ୍ ମାଇଲେଜ୍ ଦେଉଛନ୍ତି। ବୁଝିଲେ ତ? ଠିକ୍ ଅଛି, ତେବେ ଆମେ ସମସ୍ୟାକୁ ତ ଧରିଦେଲେ। ଏବେ ଆସନ୍ତୁ ତାର ସମାଧାନ ବା ଚିକିତ୍ସା ବିଷୟରେ କଥା ହେବା। ଆମେ କେମିତି ଡାଟାକୁ ବ୍ୟବହାର କରି ଏଇ ଖର୍ଚ୍ଚ ବୃଦ୍ଧିକୁ ରୋକିପାରିବା? କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଭ୍ୟାରିଆନ୍ସକୁ ରିଏଲ୍ ଟାଇମ୍ରେ, ମାନେ ଯେତେବେଳେ ତାହା ଘଟୁଛି, ସେତେବେଳେ କଣ୍ଟ୍ରୋଲ କେମିତି କରିବା? ଉତ୍ତରଟା ବହୁତ ସରଳ। ମାସ ଶେଷରେ ପୋଷ୍ଟମର୍ଟମ କରିବା ବଦଳରେ ପ୍ରତିଦିନ ଅପରେସନ ଉପରେ ନଜର ରଖିବାକୁ ପଡ଼ିବ। ଆଉ ଏଥିପାଇଁ ସବୁଠୁ ଭଲ ଉପାୟ ହେଉଛି ଗୋଟେ ଆକ୍ସନ୍ ଲେୟର ଡ୍ୟାସବୋର୍ଡ। ଏହାକୁ ଆପଣ ନିଜ ଗାଡ଼ିର ଡ୍ୟାସବୋର୍ଡ ଭଳି ଭାବିପାରନ୍ତି। ଯେମିତି ଗାଡ଼ିର ଡ୍ୟାସବୋର୍ଡ ଆମକୁ ସ୍ପିଡ୍, ତେଲ, ଇଞ୍ଜିନ୍ ହିଟ୍ ସବୁ ଦେଖାଏ, ଠିକ୍ ସେମିତି ଏହି ମ୍ୟାନେଜମେଣ୍ଟ ଡ୍ୟାସବୋର୍ଡ ଜଣେ ମ୍ୟାନେଜରଙ୍କୁ ମାଇନ୍ସର ପ୍ରତିଟି ଖର୍ଚ୍ଚର ଲାଇଭ୍ ଅପଡେଟ୍ ଦେଇଥାଏ। ଧରନ୍ତୁ, ଡ୍ୟାସବୋର୍ଡରେ ହଠାତ୍ ଏକ ରେଡ୍ ଆଲର୍ଟ ଆସିଲା, ଦୈନିକ ଡିଜେଲ ବ୍ୟବହାର ଟାର୍ଗେଟଠାରୁ 12% ଅଧିକ। ଏହା ଦେଖିବା ମାତ୍ରେ ହିଁ ମ୍ୟାନେଜର ଆକ୍ଟିଭ୍ ହୋଇଯିବେ। ସେ ସାଙ୍ଗେ ସାଙ୍ଗେ ପଚାରିପାରିବେ କ'ଣ ହେଲା, କେଉଁ ଗାଡ଼ି ବେଶୀ ତେଲ ନେଉଛି, ଆଉ ତୁରନ୍ତ ଆକ୍ସନ୍ ନେଇପାରିବେ। ହେଲେ ଡ୍ୟାଶବୋର୍ଡ କେବଳ ଭୁଲ ଧରିବା ପାଇଁ ନୁହେଁ। ଯେତେବେଳେ ଟିମ୍ ଭଲ କାମ କରେ, ସେତେବେଳେ ତାହା ବି ଦେଖାଏ। ଯେମିତିକି ଏଠି ଗୋଟେ ଗ୍ରୀନ୍ ଆଲର୍ଟ ଆସିଛି, କ୍ରସର ପାୱାର ବ୍ୟବହାର ଟାର୍ଗେଟ ଠାରୁ 3% କମ୍। ଏଇଟା ଦେଖିଲେ ଟିମ୍ର ମନୋବଳ ବଢ଼ିବ ଆଉ ଭଲ କାମ କରିବାକୁ ଆହୁରି ପ୍ରେରଣା ମିଳିବ। ସେଥିପାଇଁ କୁହାଯାଏ, ଯାହାକୁ ମାପି ହୁଏ ତାକୁ ହିଁ ନିୟନ୍ତ୍ରଣ କରିହୁଏ। ସିଧା କଥା। ତେଣୁ ପ୍ରତିଦିନ ଡେଟା ଉପରେ ନଜର ରଖିବା ହିଁ ଖର୍ଚ୍ଚ ନିୟନ୍ତ୍ରଣର ଅସଲ ଚାବିକାଠି। ତେବେ ଏଥିରୁ ଏତିକି ତ ସ୍ପଷ୍ଟ ହେଲା ଯେ ଡାଟା ଉପରେ ଆଧାରିତ କଣ୍ଟ୍ରୋଲ କେତେ ଜରୁରୀ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି ଗୋଟେ ସିଷ୍ଟମ ତିଆରି କେମିତି ହେବ ଆଉ ଏହାଦ୍ୱାରା ବ୍ୟବସାୟକୁ ପ୍ରକୃତରେ କ'ଣ ଲାଭ ମିଳିବ? ଆସନ୍ତୁ ଦେଖିବା। ଏହି ଚିତ୍ରଟା ହିଁ ସବୁକିଛି କହିଦେଉଛି। ଡ୍ୟାଶବୋର୍ଡ ନଥିବା ବେଳେ ମ୍ୟାନେଜର ହଜାରେ ରିପୋର୍ଟସ୍ ଭିତରେ ହଜି ଯାଇଛନ୍ତି, ଖର୍ଚ୍ଚ ବଢ଼ି ଚାଲିଛି ଆଉ ନିଷ୍ପତ୍ତି ନେବାରେ ଡେରି ହେଉଛି। କିନ୍ତୁ ଡ୍ୟାଶବୋର୍ଡ ଥିଲା ପରେ ଚିତ୍ର ପୂରା ବଦଳି ଯାଇଛି। ଖର୍ଚ୍ଚ ନିୟନ୍ତ୍ରଣରେ ଅଛି, ନିଷ୍ପତ୍ତି ଶୀଘ୍ର ନିଆଯାଉଛି ଆଉ ଅଡିଟ୍ ପାଇଁ ବି ସବୁବେଳେ ପ୍ରସ୍ତୁତ। ଏହା ହିଁ ଗୋଟେ ଭଲ ସିଷ୍ଟମର ପ୍ରଭାବ, ଚିନ୍ତାରୁ ଆତ୍ମବିଶ୍ୱାସ ଆଡ଼କୁ ଏକ ଯାତ୍ରା। ହେଲେ ଏମିତି ଗୋଟେ ଶକ୍ତିଶାଳୀ ଆଉ କଷ୍ଟମାଇଜ୍ଡ ସିଷ୍ଟମ ତିଆରି କରିବାକୁ ହେଲେ ବିଶେଷଜ୍ଞଙ୍କର ସାହାଯ୍ୟ ଦରକାର। ଏଇଠି ଆସୁଛି ଏଫ୍ଏଟିପିଆର୍ଓର ଭୂମିକା। ଏମାନେ ସେହି ବିଶେଷଜ୍ଞ ଯେଉଁମାନେ କେବଳ ଟେକ୍ନୋଲୋଜି ନୁହେଁ, ବରଂ ମାଇନିଂ ଅପରେସନ୍ ଆଉ ଫାଇନାନ୍ସକୁ ବି ବହୁତ ଭଲ ଭାବରେ ବୁଝନ୍ତି। ଏଫ୍ଏଟିଡିପିଆର୍ଓ ମୁଖ୍ୟତଃ ମାଇନିଂ କମ୍ପାନୀମାନଙ୍କ ପାଇଁ କାମ କରେ। ସେମାନେ ମାଇନିଂ କଷ୍ଟିଂ ସିଷ୍ଟମ ତିଆରି କରନ୍ତି, ପାୱାର ବିଆଇ ଭଳି ଟୁଲ୍ରେ ମ୍ୟାନେଜମେଣ୍ଟ ଡ୍ୟାଶବୋର୍ଡ ଡିଜାଇନ୍ କରନ୍ତି ଏବଂ କଷ୍ଟ ଅଡିଟ୍ ଓ ଇଣ୍ଟରନାଲ କଣ୍ଟ୍ରୋଲରେ ମଧ୍ୟ ସାହାଯ୍ୟ କରନ୍ତି। ମାନେ ଆମେ ଏପର୍ଯ୍ୟନ୍ତ ଯେଉଁ ସବୁ ସମସ୍ୟା ବିଷୟରେ କଥା ହେଲେ, ସେ ସବୁର ସମାଧାନ ଏମାନଙ୍କ ପାଖରେ ଅଛି। ତେଣୁ ଆଉ ଅନୁମାନ ଉପରେ ନିର୍ଭର କରିବାର ସମୟ ନାହିଁ। ଯଦି ନିଜ ମାଇନିଂ ଖର୍ଚ୍ଚ ଉପରେ ପୂରା ନିୟନ୍ତ୍ରଣ, କାମରେ ସ୍ପଷ୍ଟତା ଆଉ ନିଷ୍ପତ୍ତିରେ ଆତ୍ମବିଶ୍ୱାସ ଆଣିବାକୁ ଚାହୁଁଛନ୍ତି, ତେବେ ଜଣେ ବିଶେଷଜ୍ଞଙ୍କ ସହ କଥା ହେବାଟା ହିଁ ସଠିକ୍ ପଦକ୍ଷେପ। ଆପଣଙ୍କ ଅପରେସନ୍ ପାଇଁ ଯଦି ଏଇଭଳି ଏକ ସିଷ୍ଟମ ଆବଶ୍ୟକ, ତେବେ ଏଫ୍ଏଟିପିଆର୍ଓ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କର ସମ୍ପର୍କ ସୂଚନା ସ୍କ୍ରିନ୍ ଉପରେ ଦିଆଯାଇଛି। ଧନ୍ୟବାଦ।